ଜଣେ ଷ୍ଟାଚ୍ୟୁ ନାହିଁ କିଛି ନାହିଁ ହରେ କୃଷ୍ଣ ମହତାବ ନାଁରେ ଆଇଏମ୍ ଏବଂ ମୁଖ୍ୟମନ୍ତ୍ରୀ ବଲ ଗଡ଼େଇ ଜାଣିଛି ଆଉ ଇଏ କ'ଣ ଜାଣିବ 21 ବର୍ଷ ଆଇଛି କ'ଣଟା କରିଛି କଳିଙ୍ଗ ଷ୍ଟାଡ଼ିୟମ ଆମେ କରିଥିଲୁ ଯେ ଚୂର୍ଣ୍ଣ ବଳି ଦେଇଛି କଳିଙ୍ଗ ଷ୍ଟାଡ଼ିୟମଟା ସରିଲା ବେଳେ ଗୋଟେ ୱାର୍ଲଡ ହକି କରିଦେଇଛି ଇଏ କ'ଣଟା କରିଛି କେଉଁଟା କଳି ବାରବ ଷ୍ଟାଡ଼ିୟମ କରିଛି କିଛି କେଉଁଠି କରିଛି କାଲି ଗୋଟେ ଡିସିସନ ନେଇଛି 89 ଷ୍ଟାଡ଼ିୟମ କରିବ ବାତ୍ୟାରେ ସାହାଯ୍ୟ କରିବ ବନ୍ୟାରେ ସାହାଯ୍ୟ କରିବ ଖେଳ ହେବ ଏ ଅଭିନନ୍ଦନ ସେପରେ ବିଜୁ ବାବୁଙ୍କ ନାଁରେ ସେ କେବଳ ପରିସ୍ରାଗାର କେଉଁଠି ହେବ ବିଜୁ ବାବୁଙ୍କ ନାଁରେ ପାଇଖାନା ହେବ କେଉଁଠି ବିଜୁ ବାବୁଙ୍କ ନାଁରେ ଏଇସବୁ କେତେଟା କରିଦେଲେ ତାଙ୍କୁ ଭଲ ହେବ ଆଉ ଗୋଟେ ମହତାବ ଓଡ଼ିଶା ମୁଖ୍ୟମନ୍ତ୍ରୀ ରାଜ୍ୟପାଳ ସେକ୍ଟର ମନ୍ତ୍ରୀ ରାଜଧାନୀ ତିଆରି କରି ଜଣେ ଷ୍ଟାଚ୍ୟୁ ନାହିଁ କିଛି ନାହିଁ ହରେ କୃଷ୍ଣ ମହତାବ ନାଁରେ ରାଜଧାନୀ କରିଛି ସେ ଖାଲି ବାପାଙ୍କର ପୂଜା ହେବ କ'ଣ କରିଛି ଭୁବନେଶ୍ୱରରେ ବିଜୁ ପଟ୍ଟନାୟକ କାହାର କରିଛି କ'ଣ କ'ଣଟା କରିଛି ଏଠି ଆରେ ମହତାବ ଗୋଟେ ଷ୍ଟାଚ୍ୟୁ ନାହିଁ ଗୋଟେ କିଛି ହେବନି ମହତାବ ନାଁରେ ହଉ ପୂଜା ପୂଜା ତୁମେ ଯଦି କରିଜାଣିନ ଆମକୁ ବି କରି ଆସେ ପୂଜା ପୂଜା କେମିତି ହେବ।